ଶାସକ ଦଳର ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ପ୍ରୀତିପୁର ପଞ୍ଚାୟତରେ ଏଭଳି କଳା ପତାକା ପ୍ରଦର୍ଶନ କରି କଥା କଟାକଟି କରିଥିଲେ ସ୍ଥାନୀୟ ଗାଁବାସୀ। ବିଞ୍ଝାରପୁର ବ୍ଲକ ପ୍ରୀତିପୁର ପଞ୍ଚାୟତରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ବିରୋଧ କରି ସ୍ଥାନୀୟ ଜନସାଧାରଣ କଳା ପତାକା ପ୍ରଦର୍ଶନ କରିଛନ୍ତି। ଦୁଇ ଦିନ ପୂର୍ବରୁ ଶ୍ରୀମତୀ ମଲ୍ଲିକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସମୟରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଘୋର ବିରୋଧର ସାମ୍ନା ବି କରିବାକୁ ପଡ଼ୁଛି ବୋଲି ସୂଚନା ମିଳୁଛି। ବିଞ୍ଝାରପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।